ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ଗୋଟିଏ ତଳି ଘେରା। ଏଥିରେ ସ୍ୱର୍ଣ୍ଣ ଏବଂ 1075 ଓ ଭୂଲକ୍ଷ୍ମୀର ଧାନର ତଳି ଘେରା ପ୍ରସ୍ତୁତ ହୋଇଛି। ଏ ବର୍ଷ ଟିକେ ଲଗାଣ ବର୍ଷା ଯୋଗୁଁ ଧାନ ଗଜା କିଛି ପଚି ଯାଇଛି, ଯାହାଫଳରେ ଟିକେ ଖର୍ଚ୍ଚ ହେଉଛି। ହେଲେ ବି ତଳି ମଧ୍ୟ ଭଲ ହୋଇଛି। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଇଏ ଗୋଟିଏ ତଳି ଘେରା ପ୍ରସ୍ତୁତ ହୋଇଛି। ଇଏ ରୋଇବା ପାଇଁ ପ୍ରାୟ ଆଉ 6-7 ଦିନ ପରେ ଇଏ ରୋଇବା ପାଇଁ ପୁରା ପ୍ରସ୍ତୁତ ହୋଇଯିବ। ଆପଣମାନେ ଦେଖୁଛନ୍ତି ଗୋଟେ ତଳି ଘେରା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି, ଇଏ ଗୋଟିଏ ତଳି ଘେରା। ଏଥିରେ ସ୍ୱର୍ଣ୍ଣ ଏବଂ 1075 ଓ ଭୂଲକ୍ଷ୍ମୀର ଧାନର ତଳି ଘେରା ପ୍ରସ୍ତୁତ ହୋଇଛି। ଏ ବର୍ଷ ଟିକେ ଲଗାଣ ବର୍ଷା ଯୋଗୁଁ ଧାନ ଗଜା କିଛି ପଚି ଯାଇଛି, ଯାହାଫଳରେ ଟିକେ